ମଟନ୍, ଏଇଟା ମଟନ୍ଟା ପୁରା ଡିଲିସିୟସ୍ ଦେଖାଯାଉଛି। 30 ଟଙ୍କାର ପ୍ରାଇସ୍, 4 ପିସ୍ ମଟନ୍, ଗୋଟେ ଛୋଟ ଚର୍ବି ଦେଉଛନ୍ତି। ମଟନ୍ଟା କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ପୁରା ମୋଟା ଝୋଳ ଅଛି। ଭାଇ ମଟନ୍ଟା ଆପଣ କେଉଁଠୁ ଆଣୁଛନ୍ତି? ବାଲିଅନ୍ତା ହାଟ। ବାଲିଅନ୍ତା ହାଟ ମାସେ ଗୋଟେ ଭଲ ମଟନ୍ ମିଳିବ। ଗୁନାମିଆ, ଗୁନାମିଆ ଫେମସ୍ ଫେମସ୍ ଗୁଡ଼ା ମରିଆନି, ତା ପୁଅ ନିଜାମ ଦେଉଛି। ମାନେ ଭଲ ମଟନ୍ ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ଆମେ 15 କିଲୋମିଟର କାଇଁ ଯାଉଛୁ ଏଠି? ତମେ ଏଠି କ'ଣ ମଟନ୍ ମିଳୁନି? ହୋଟେଲ ଛୋଟ, କିନ୍ତୁ ଆଇଟମ୍ ସବୁ ଯାହା ଖୋଜିବେ ଭାଇ ଛୋଟ ହେଲେ କ'ଣ ଖାଇବା ଭଲ ଦରକାର ସେଇଟା ପାଇଁ। ଆମର ଖାଇବା ଉପରେ ଗୁରୁତ୍ୱ, ସାଜସଜା ନାହିଁ, ଆମ ହୋଟେଲ ନାଁ ନାହିଁ, ଅନ୍ନପୂର୍ଣ୍ଣା ଆପଣ ଦିଆହେଇଛି, ଇଏ ପାଇବେନି, ବୋର୍ଡ ପାଇବେନି। ସେଇଟା ମୁଁ ପଚାରିଲି, କାରଣ ବାହାରେ କିଛି ନାହିଁ ନାହିଁ, କିଛି କିଛି ନାହିଁ। ବସ୍ତୁ ଫେରିକି ଯିବେ ନାହିଁ ନାହିଁ, ଅନ୍ନପୂର୍ଣ୍ଣା ବା ଫେରିକି ଯିବା ରେୟର। ଆପଣ ଥରେ ବି ଖାଆନ୍ତୁ, ବାନ୍ଧି ହେବେ, କ୍ୟାମେରା ଛାଡ଼ି ଦିଅନ୍ତୁ, ଆପଣ ଆସିବେ କଣ୍ଟିନ୍ୟୁ ଖାଇବେ, ଗ୍ୟାରେଣ୍ଟି। ଅଧିକି ଜାତିଆ ଲୋକ ଭାଇ ମଟନ୍ ଖାଏ ଆମ ହୋଟେଲ। ଆଚ୍ଛା, 2 କିଲୋ 2.5 କିଲୋ ଆସିବ ବାରରେ, ରବିବାରେ କିଲୋ 1.5 କିଲୋ ମ୍ୟାକ୍ସିମମ୍ ଆସିବ, ସରିବ ରହିବ ନାହିଁ। ସରିଗଲା ଲାଷ୍ଟ ହେଇଗଲା, କ'ଣ ଅଳ୍ପ ହବ ଭଲ ହବ ନାଇଁ କି? ବାସ୍ ଆମ ପ୍ରୟାସଟା ସବୁ ସେଇଆ, ବଢ଼ିଆ ନା।